Welcome back to my YouTube channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କୁ ଦେଖେଇବି ମୋ ମା ହାତ ରନ୍ଧା ଚିକେନ୍ ଆଳୁର ତରକାରୀ। ମୁଁ ଆପଣମାନଙ୍କୁ କହିଦେବି ସେ କେମିତି ବନାଉଛି। ତ ପ୍ରଥମେ ଆଳୁକୁ କାଟି, ଆଳୁକୁ ଭାଜି ଦେଇ ବାହାର କରିଦେଲା। ତାପରେ ସେଇ କଢ଼େଇରେ ତେଲ ପକାଇ ଚିକେନକୁ ଭାଜିଦେଲା। ଆପଣମାନେ ଭାବୁଥିବେ, କ'ଣ ଚିକେନ୍ ଭଜା ହେଉଛି? ମୋ ମା ଯେତେବେଳେ ବି କରେ, ସେ ଚିକେନକୁ ଭାଜେ, ସେମିତି କଞ୍ଚା କରେନି। ତାପରେ ଚିକେନ୍ ଭାଜିଗଲା ପରେ ତାକୁ ବାହାର କରିଦେଇ ସେଇ କଢ଼େଇରେ ତେଲ, ପିଆଜ ପକାଇ ଦେଇ, ତାପରେ ସ୍ଲାଇଟ୍ ଟିକେ ନାକୁ ଚିନି ପକାଇ ଦେଇ, ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ପକାଇ ଦେଇ, ତାପରେ ଟିକେ ନାକୁ କଷି ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା, ଯାହା ବି ସିଏ ପକାଇଲା ସେଇଟା ଆପଣମାନଙ୍କୁ ମୁଁ କହୁଛି, ପକାଇ ଦେଇ ଟିକେ ନାକୁ କଷି ଦେଇ ତାପରେ ଟିକେ ପାଣି ଦେଇଦେଲା। ପାଣି ଦେଲା ପରେ ସେ ଟିକେ ନାକୁ ଫୁଟିଗଲା ପରେ, ଯେତେବେଳେ ମସଲାଟା କଷି ହେଇଯିବ ତ ତେଲ ବାହାରିଯିବ, ଜାଣିପାରୁଥିବେ ତ ମସଲାଟା କଷି ହେଇଛି। ମୋ ମା ଏମିତି କରେ। ମୁଁ ତ ରୋଷେଇ କରେନି, ତାଠୁ ଶିଖେ। ସେ ତାର ଯେତେବେଳେ ଯେଉଁ ତରକାରୀ ହେଲା, ସେ ତାର କରେ। ତାପରେ ତାକୁ କଷିଦେଲା ପରେ ଚିକେନକୁ ପକାଇ ଦେଇ, ତାପରେ ଭାଜିଥିବା ଆଳୁକୁ ରଖିଦେଲା, ତାକୁ ବି ପକାଇ, ତାପରେ ପକାଇ ଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେଲା। ଛାଡ଼ିଦେଲା ପରେ ତାପରେ ପୁଣି ତାକୁ କଷିଲା। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋର ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣଙ୍କୁ କିଛି ବି ଆଉ ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ, ମୁଁ ସେୟାର କରିଦେବି। ମୋ ମାଆ ତ ସବୁ ରୋଷେଇ କରେ, ମୁଁ ବି ରୋଷେଇ ଜାଣିଛି, ହେଲେ ସବୁ ମୋ ମାଆଠୁ ହିଁ ଶିଖିଛି। ମୁଁ ଏମିତି ମାନେ ଆଇଁଷ ତରକାରୀ କମ୍ କରେ। ମୋ ମାଆ ସବୁ ଆଇଁଷ ତରକାରୀ କରେ, ମୁଁ କରେନି। ଏମିତି ନୂଆ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଘରର କ'ଣ କ'ଣ ସବୁ କାମ କଲେ, ସେଇଟା ଆପଣ ପ୍ରତିଦିନ ତ ଦେଖୁଥିବେ ମୋ ବ୍ଲଗ୍ରେ। ଆଉ ତାପରେ ରୋଷେଇ ତ ମୋ ମାଆ କରେ, କିନ୍ତୁ ସାଧା ରୋଷେଇ ମୁଁ କରେ। ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ ମୁଁ ଘରର କ'ଣ କ'ଣ ସବୁ କାମ କରେ। ପ୍ରତିଦିନ ବ୍ଲଗ୍ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କ'ଣ ସବୁ କାମ କରେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ମୋ ମାଆ କାମକୁ ଯାଏ, ମୋ ଭାଇ ବି କାମକୁ ଯାଏ। ମୁଁ ଯେହେତୁ ଘରେ ରୁହେ, ମୋ ଘର କ'ଣ କ'ଣ ସବୁ କାମ କରେ, ସେଇଟା ମୁଁ ବ୍ଲଗ୍ରେ ଛାଡ଼ିଦିଏ, ପ୍ରତିଦିନର ବ୍ଲଗ୍ରେ। ତାପରେ ତାକୁ ଚିକେନ୍ ଆଳୁକୁ କଷିଲା, ତାପରେ ଘୋଡ଼େଇ ଦେଲା ପରେ, ତାପରେ ପୁଣି ତାକୁ ବାହାର କରିଦେଇ, ତାପରେ ସେଥିରେ ପାଣି ଦେଇଦେଲା। ପାଣି ଦେଇ ଦେଇ ତାପରେ ତାକୁ ଫୁଟିବାକୁ ଛାଡ଼ିଦେଲା। କିନ୍ତୁ ସେ ଯେତିକି ଟାଇମ୍ କଷିଛି, ସେଇଥିରେ ଚିକେନ୍ ଆଉ ଆଳୁ ଟିକେ ସିଝି ଯାଇଥିବ। ସେଥିପାଇଁ ଟିକେ ନାକୁ ପାଣି ଦେଲା। ବେଶୀ ପାଣି ଦେଲେ ପାଣିଚିଆ ଲାଗିବ। ତାପରେ ତାକୁ ଘୋଡ଼େଇ ଦେଲା, କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେଲା। ସିଝିଗଲା ପରେ ଲାଷ୍ଟରେ ସେଥିରେ ଗରମ ମସଲା ପକାଇ ଦେଇ ରେଡ଼ି କରିଦେଲା। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇଦେବେ।